ଏବେ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 48 ଘଣ୍ଟାରୁ ବି କମ୍ ସମୟ ମଧ୍ୟରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ତେବେ କେଉଁମାନେ ପାଇବେ ଏବଂ କେଉଁମାନେ ବାଦ୍ ପଡ଼ିବେ, ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଏବେ ଚ୍ୟାନେଲ ପ୍ରଥମେ ନୂଆ ଦେଖୁଥିବେ ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଡେରି ନ କରି ଖବର ଉପରେ ନଜର ପକାଇବା। ତେବେ ସୂଚନା ଅନୁଯାୟୀ 48 ଘଣ୍ଟା ଭିତରେ ପୁଣି ଆସିବ ସୁଭଦ୍ରା ଟଙ୍କା। ଆଉ ମାତ୍ର ଦିନେ ଅପେକ୍ଷା, ପୁଣି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ ଇନଷ୍ଟଲମେଣ୍ଟର 3 ପର୍ଯ୍ୟାୟ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଖାତାକୁ ରିଲିଜ୍ କରିବେ ରାଜ୍ୟ ସରକାର। ଏଥିପାଇଁ ଆଉ 48 ଘଣ୍ଟାରୁ ବି କମ୍ ସମୟ ରହିଛି। 3 ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। 24 ତାରିଖ ଦିନ ଟଙ୍କା ରିଲିଜ୍ କରିବେ ରାଜ୍ୟ ସରକାର। ପୂର୍ବରୁ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ମିଳିସାରିଥିବା ବେଳେ ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କ ଖାତାକୁ ଟଙ୍କା ପଠାଇବାକୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ମହିଳା ବି ପାଇବେ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୁରୁବାର ଏନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 2,67,000 ମହିଳା ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଯେଉଁମାନେ ବାଦ୍ ପଡ଼ିଛନ୍ତି ସେମାନଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ। ଯଦି ଯୋଗ୍ୟ ହିତାଧିକାରୀ କୌଣସି କାରଣରୁ ବାଦ୍ ପଡ଼ିଛନ୍ତି ତେବେ ସେମାନେ ବି ଟଙ୍କା ପାଇବେ। ଡକୁମେଣ୍ଟରେ ଯଦି କୌଣସି ତ୍ରୁଟି ଥାଏ ତେବେ ସଂଶୋଧନ କରିବା ପରେ ସେମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ଟଙ୍କା ପାଇପାରି ନାହାନ୍ତି ସେମାନଙ୍କ ପାଇଁ ବଡ଼ ସୂଚନା ରହିଛି। ଟଙ୍କା ପାଇନଥିବା ମହିଳା କାହିଁକି ପାଇନାହାନ୍ତି ସେ ନେଇ କାରଣ ବି ଦର୍ଶାଇଛନ୍ତି ମୋହନ ସରକାର। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ତାଙ୍କ ପାଇଁ ବଡ଼ ସୂଚନା। ଜଣାପଡ଼ିଲା ଟଙ୍କା ନ ପାଇବାରୁ କାରଣ। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁନ୍ତି ସେମାନେ ୱେବସାଇଟ୍କୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି ଯେଉଁଥିରେ ସମସ୍ତ ତଥ୍ୟ ରହିଛି। ଜନସେବା କେନ୍ଦ୍ରରେ ବି ଏନେଇ ପାଇପାରିବେ ତଥ୍ୟ। ବ୍ୟାଙ୍କ ଆକାଉଣ୍ଟକୁ ଓ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ ତେବେ ଆବେଦନ ରିଜେକ୍ଟ ହୋଇଯିବ। ସେହିଭଳି ଅନେକ ହିତାଧିକାରୀଙ୍କ EKYC ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କ ନାଁ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ନାଁ କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ଆଉ ବଡ଼ କଥା ହେଉଛି ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ଆସନ୍ତା ନଭେମ୍ବର 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟ 3 କିସ୍ତି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ମିଳିବ। ସୁଭଦ୍ରା ପୋର୍ଟାଲରେ ପୂରା ସୂଚନା ରହିଥିବା ବେଳେ ଆବେଦନ କରୁଥିବା ହିତାଧିକାରୀ ସବୁକିଛି ଜାଣିପାରିବେ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ, ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କାଟି ଦିଆଯିବ। ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଅଲ୍ ଉପରେ କ୍ଲିକ୍ କରିବେ ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ପାଇପାରିବେ। ବ୍ୟୁରୋ ରିପୋର୍ଟ ଓଡ଼ିଶା ଟିଭି।